ଅନୁଗୁଳରେ ଲଗାଣ ବର୍ଷା ରାଣୀ ଗୋଡ଼ା କଟାରେ ପଡ଼ିଲା ପାଣି ମାଛ ଧରିବାକୁ ଧାଇଁ ଆସିଲେ ଲୋକେ। ରାସ୍ତା ଉପରେ ଜାଲ ଧରି ବସିଛନ୍ତି ଲୋକ। ଅନୁଗୁଳ ଜିଲ୍ଲାରେ କିଛି ଦିନ ଧରି ଲଗାଣ ବର୍ଷା ଜାରି ରହିଥିବା ବେଳେ ରାଣୀ ଗୋଡ଼ା କଟାରେ ଜଳସ୍ତର ବୃଦ୍ଧି ପାଇଛି। କଟାରେ ପ୍ରବଳ ପାଣି ପ୍ରବାହ ହେଉଥିବାରୁ ଏହାକୁ ଦେଖିବା ସହ ମାଛ ଧରିବା ପାଇଁ ବହୁ ସଂଖ୍ୟକ ଲୋକଙ୍କ ଭିଡ଼ ଜମିଛି। ତେବେ ପ୍ରବଳ ସ୍ରୋତ ଯୋଗୁଁ ଅସାବଧାନତା ଯେପରି ଦୁର୍ଘଟଣାର କାରଣ ନ ବନେ ସେଥିପାଇଁ ସତର୍କ ରହିବାକୁ ପ୍ରଶାସନ ପରାମର୍ଶ ଦେଇଛି। ଲଗାଣ ବର୍ଷା ପ୍ରଭାବରେ ଅନୁଗୁଳ ଅଞ୍ଚଳର ବିଭିନ୍ନ ନଦୀ ଓ ଜଳାଶୟର ଜଳସ୍ତର ବଢ଼ିଛି। ରାଣୀ ଗୋଡ଼ା କଟାରେ ମଧ୍ୟ ପ୍ରବଳ ବେଗରେ ପାଣି ପ୍ରଭାବିତ ହେଉଛି। ଏହି ସମୟରେ ପାଣି ସହ ମାଛ ଆସୁଥିବାରୁ ସ୍ଥାନୀୟ ଲୋକେ ଜାଲ ଓ ଅନ୍ୟାନ୍ୟ ଉପକରଣ ସାହାଯ୍ୟରେ ମାଛ ଧରୁଥିବା ଦେଖିବାକୁ ମିଳିଛି। ତେବେ କଟା ନିକଟରେ ପାଣିର ସ୍ରୋତ ଅତ୍ୟନ୍ତ ତୀବ୍ର ଥିବାରୁ ଯେକୌଣସି ମୁହୂର୍ତ୍ତରେ ଅଘଟଣ ଘଟିପାରେ। ତେଣୁ ବିପଦପୂର୍ଣ୍ଣ ସ୍ଥାନକୁ ନ ଯିବା ଓ ସମସ୍ତେ ସତର୍କତା ଅବଲମ୍ବନ କରିବାକୁ ସ୍ଥାନୀୟ ପ୍ରଶାସନ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅନୁଗୁଳ ଟିଭି।